ତିନିକ ପଣିକିଆ ମଲ୍ଟିପ୍ଲିକେସନ୍ ଟେବୁଲ୍ ଅଫ୍ 3। ଆଜି ଆମେ ଶିଖିବା ତିନିକ ପଣିକିଆ। ଦେଖ ରେୟାନ୍ସ, ଏ ଖବରକାଗଜରେ କେତେ ଟାୟାର ଅଙ୍କା ଯାଇଛି। ଏହା ନିଶ୍ଚୟ ଟାୟାରର ବିଜ୍ଞାନ ହୋଇଥିବ। ହେଇଥାଇପାରେ, କିନ୍ତୁ ତମେ କହିପାରିବ କି ଏଇଟା କୋଉ ଜିନିଷର ଟାୟାର? ହଁ, ଏସବୁ ସାଇକେଲର ଟାୟାର। କିନ୍ତୁ ଏଇଟା ରିକ୍ସାର ଟାୟାର ତ ହେଇଥାଇପାରେ। ହଁ, ରିକ୍ସାର ଟାୟାର ମଧ୍ୟ ହେଇପାରେ। କଣ ତମେ କହିପାରିବ, ଏଇଟା ଯଦି ସାଇକେଲର ଟାୟାର ତାହେଲେ କେତୋଟି ସାଇକେଲର ଟାୟାର ହେଇଥିବ? ଆଉ ଯଦି ରିକ୍ସାର ଟାୟାର ତାହେଲେ କେତୋଟି ରିକ୍ସାର ଟାୟାର ହେଇଥିବ? ଚେଷ୍ଟା କରୁଛି। ପ୍ରଥମେ ଏହି ଟାୟାର ଗୁଡ଼ିକୁ ଗଣିଦେବା। ସମୁଦାୟ 18ଟି ଟାୟାର ଅଛି। ପ୍ରଥମେ କୁହ, ଯଦି ଏସବୁ ସାଇକେଲର ଟାୟାର ତାହେଲେ ମୋଟ କେତୋଟି ସାଇକେଲର ଟାୟାର ହେଇଥିବ? ଗୋଟିଏ ସାଇକେଲରେ 2ଟି ଟାୟାର ଥାଏ, ତେଣୁ ମୋଟ 18ଟି ଟାୟାର ଅଛି। 18କୁ 2ରେ ଭାଗ କଲେ ତେବେ ମୋଟ 9ଟି ସାଇକେଲ ଟାୟାର ରହିଛି। ଆରେ, ତମେ ଏତେ ଶୀଘ୍ର କେମିତି କହିଦେଲ? ମୁଁ 2କ ପଣିକିଆ ମନେ ରଖିଛି ନା, ସେଇଥିପାଇଁ ତୁରନ୍ତ କହିଦେଲି। 2କ ପଣିକିଆ ପଣିକିଆର ଅର୍ଥ? ଯେକୌଣସି ସଂଖ୍ୟାକୁ 1ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଗୁଣିଲେ ସଂଖ୍ୟାର ଯେଉଁ ସୂଚୀ ମିଳେ ତାହାକୁ ପଣିକିଆ କୁହାଯାଏ। ଯେମିତି 2କ ପଣିକିଆ। 2କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉକୁ 8, 2 ପଞ୍ଚା 10, 2 ଷୋହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ ଦେଖ, ଏଇ ପଣିକିଆ ଦେଖି ଆମେ ଜାଣିପାରିବା ଯେ ଗୋଟିଏ ସାଇକେଲରେ 2ଟି ଟାୟାର ରହିଥାଏ, 2ଟି ସାଇକେଲରେ 4ଟି ଟାୟାର ରହିଥାଏ। ଠିକ୍ ସେହିପରି 9ଟି ସାଇକେଲରେ 18ଟି ଟାୟାର ଆସିଥାଏ। ଆଚ୍ଛା, ଯଦି ପଣିକିଆ ମନେ ଥିବ ତାହେଲେ କାଗଜ କଲମର ଦରକାର ନାହିଁ। ହଁ, ଆଉ କାଗଜ କଲମ ଦରକାର ହବ ନାହିଁ। ଏବେ ଯଦି ଆମକୁ ଜାଣିବାର ଅଛି ଏହା କେତୋଟି ରିକ୍ସାର ଟାୟାର, ତାହେଲେ ତିନିକ ପଣିକିଆ ବ୍ୟବହାର କରିପାରିବା। ହଁ। କଣ ତମର ତିନିକ ପଣିକିଆ ମନେ ଅଛି? ନା, କିନ୍ତୁ ଆମେ 3କ ପଣିକିଆ ଲେଖିପାରିବା। ସେଥିପାଇଁ ଆମେ 3 ଗୁଣନ 1ରୁ 10 ପର୍ଯ୍ୟନ୍ତ ଅଙ୍କ କରିବା। ଚାଲ ତାହେଲେ ତାକୁ ଲେଖି ନବା। କାଲି ମ୍ୟାଡାମ ଆମକୁ ଗୋଟିଏ ଭଲ କଥା କହିଥିଲେ ଯେ 3କୁ କୌଣସି ସଂଖ୍ୟାରେ ଗୁଣନ କରିବା ଅର୍ଥ 3କୁ ସେତିକି ଥର ମିଶାଇବା। ମାନେ? ଦେଖ, ଯେମିତିକି ଯଦି 3କୁ 6 ଗୁଣ କରିବା ତେବେ ଉତ୍ତର ସେଇଆ ହବ ଯାହା ହବ 3କୁ 6 ଥର ମିଶାଇଲା ପରେ। ତା ମାନେ ଯଦି ଆମେ 3କୁ ଏହି ଟେବୁଲରେ ମିଶେଇ ଚାଲିବା ତାହେଲେ ତିନିକ ପଣିକିଆ ହେଇଯିବ। ହଁ, ତାପରେ ଆମେ ତାକୁ ମନେ ରଖିଦବା। ତାହେଲେ ଚାଲ ଲେଖିବା। ଗୋଟିଏ ରିକ୍ସାରେ 3ଟି ଟାୟାର ଆସିବ। ମାନେ 3କେ 3। ତେବେ 2ଟି ରିକ୍ସାର କେତୋଟି ଟାୟାର ହବ? ଏକଥା ଜାଣିବା ପାଇଁ ଆମେ 3କୁ 3ରେ ମିଶେଇ ଦବା। 3ରେ ମିଶେଇଲେ 1, ତାପରେ 2, ତାପରେ ମିଶେଇଲେ 3, ଆଉ ଉତ୍ତର ଆସିବ 6। ଅର୍ଥାତ୍ 3କୁ 2ରେ ଗୁଣିଲେ ଉତ୍ତର ଆସିବ 6। ଅର୍ଥାତ୍ 3 ଦୁଗୁଣେ 6। ତାପରେ 6ରେ 3 ମିଶେଇ ଦେଲେ ଉତ୍ତର ଆସିବ 9। ତା ମାନେ 3 ତିରି 9। ତୁମେ ଦେଖିଲ, 3କ ପଣିକିଆ ଲେଖିବା ପାଇଁ ଆମେ ପ୍ରତି ତୃତୀୟ ସଂଖ୍ୟା ଗୁଡ଼ିକୁ ଲେଖୁଛେ। ଯଦି ଆମେ ବାରମ୍ବାର ମିଶାଇବା ପରିବର୍ତ୍ତେ ଏଇ ନମ୍ବରଗୁଡ଼ିକ ଭିତରେ ପ୍ରତ୍ୟେକ ତୃତୀୟ ସଂଖ୍ୟାକୁ ପଢ଼ିବା ତେବେ 3କ ପଣିକିଆ ପୂରଣ ହେଇଯିବ। ହଁ, ମତେ ତ ଲାଗୁଛି ସେଇଟା ହିଁ ଠିକ୍ ହବ। ମୁଁ ଚେଷ୍ଟା କରୁଛି। ଏବେ ମୁଁ 9ରେ ଅଛି। ତୃତୀୟ ସଂଖ୍ୟା ହେଉଛି 12। ଏହାର ଅର୍ଥ ହେଲା 3 ଗୁଣନ 4, ତା ଆଗରେ ଆମେ 12 ଲେଖିଦେବା। ଇଏ ହେଲା 3 ଚଉ 12। ଏହିପରି ଆମର ପରବର୍ତ୍ତୀ ସଂଖ୍ୟା ହେବ 15 ଏବଂ ତାହା ପରବର୍ତ୍ତୀ ସଂଖ୍ୟା ହେବ 18। ଏହାର ମାନେ ହେଲା 3 ପଞ୍ଚା 15 ଆଉ 318। ଦେଖ, ଏଥିରୁ ଆମେ ଜାଣିଲେ ଯେ 6ଟି ରିକ୍ସାରେ 18ଟି ଟାୟାର ଆସିବ। ହଁ, ଏ କଥା ତ ମୁଁ ବୁଝିଗଲି, କିନ୍ତୁ ତିନିକ ପଣିକିଆ ଏଯାଏ ସରିନି। ଆମେ ତ ଏହାକୁ ପୂର୍ଣ୍ଣ କରିବା। 18 ପରେ ତୃତୀୟ ସଂଖ୍ୟା ହେଉଛି 21, ଅର୍ଥାତ୍ 3 ସତା 21। 21 ପରେ ତୃତୀୟ ସଂଖ୍ୟା ହବ 24, ଅର୍ଥାତ୍ 3 ଅଷ୍ଟା 24। 24 ପରେ ତୃତୀୟ ସଂଖ୍ୟା ହେବ 27, ଅର୍ଥାତ୍ 3 ନୂଆ 27।
ଆଉ 27 ପରେ ତୃତୀୟ ସଂଖ୍ୟା ହବ 30 ଅର୍ଥାତ୍ 3 ଦଶା 30। ଆମେ ତିନିକ ପଣିକିଆ ସମ୍ପୂର୍ଣ୍ଣ ଲେଖିଦେଲେ। ଏବେ ଆମେ ଏହାକୁ ମନେ ରଖିଦେବା, ଯେମିତି ଆମକୁ ଆଉ ଗଣିବାକୁ ପଡ଼ିବନି। ଠିକ୍ ଅଛି। 3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6। ଆରେ କ'ଣ କରୁଛ? ପଣିକିଆ ମନେ ରଖୁଛି। ଆରେ ଏମିତି କ'ଣ ମନେ ରଖନ୍ତି? ପଣିକିଆ ଗୀତ ପରି ମନେ ରଖାଯାଇଥାଏ। ଦେଖ ଏମିତି 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏଇଟା ତ ବହୁତ ହି ମଜେଦାର ଅଛି। ଏମିତି ତ କେହି ବି ପଣିକିଆ ମନେ ରଖିପାରିବ। ଆଜି ଆପଣ ଶିଖିଲେ କୌଣସି ସଂଖ୍ୟାକୁ 1ରୁ ନେଇ 10 ପର୍ଯ୍ୟନ୍ତ ଗୁଣନ କଲେ ଯେଉଁ ସୂଚୀ ମିଳିଥାଏ ତାହାକୁ ସେହି ସଂଖ୍ୟାର ପଣିକିଆ କୁହାଯାଏ। ଏବଂ ପଣିକିଆ ଲେଖିବା ପାଇଁ କିଛି ଅଙ୍କକୁ ଛାଡ଼ି ଗଣନା କରାଯାଇପାରିବ। ଠିକ୍ ଯେମିତି ତିନିକ ପଣିକିଆ ଲେଖିବା ପାଇଁ ନେହା ଓ ରେୟାନ୍ସ 3ରୁ ଆରମ୍ଭ କରି ତୃତୀୟ ସଂଖ୍ୟାକୁ ପଣିକିଆରେ ଲେଖିଥିଲେ।